ଏଇ 3 ଦିନ ହେଲାଣି ଆମେ ଖବର ପାଉଥିଲୁ ଠାକୁର ମୁଣ୍ଡାରେ ଜଣେ କିନ୍ନର ଗୋଟେ ମା ପାଖକୁ ତା ଛୁଆକୁ ନେଇକି ପଳେଇଥିଲା। ଆଉ ସିଏ କିନ୍ନର ନୁହଁ ବୋଲି ଆମେ ଠାକୁର ମୁଣ୍ଡାର ଯିଏ ଆଇଆଇସି ଯେ କେସ୍ର ଆଇ ଅଛନ୍ତି ସିଏ ଆମକୁ ଫୋନ୍ କରିଥିଲେ। ସିଏ ବସ୍ ଚଢ଼ିକି ଯାଜପୁର ଓହ୍ଲେଇଛନ୍ତି ବୋଲି ଆମେ ଖବର ପାଉଛୁ। ଆପଣ ଟିକେ ଖୋଜାଖୋଜି କରନ୍ତୁ। ଯେହେତୁ ଆମେ ବି 2 ଦିନ ହେଲାଣି କାଲିଠାରୁ ଆମର ଯାଜପୁର ଆମ କିନ୍ନର କିନ୍ନର ନା ଉଠୁଛି। ଯେହେତୁ ଆମ କିନ୍ନର ସଂଘକୁ ଗୋଟେ ଲଜ୍ଜିତ ଆମମାନଙ୍କ ପାଇଁ ଗୋଟେ ଖରାପ ମେସେଜ ଯାଉଛି। ଯଦି ଆମେ ଜଣେ ଜଣେ ସୋସିଆଲ ୱାର୍କର ଆମେ ଏତେ କାମ କରୁଛେ, ଯଦି ଆମ କମ୍ୟୁନିଟି ଏରିକା କାମ କରେ ଏଇଟା ବହୁତ ବଡ଼ ଲଜ୍ଜାଜନକ। ଏଇଟା କେବେ ଲୋକମାନେ ଏକ୍ସପୋଜ ଭାବୁନଥିଲେ କି ଆମ ପାଖରେ ଏଇ ଜିନିଷ ହବ ବୋଲି। ତ ଆମେ କାଲିଠାରୁ ଖୋଜାଖୋଜି করে ଆମେ ଆଜି ସକାଳୁ କାଚଗୁଡ଼ି ସାହିରୁ ଆଜି 2 ଜଣ ଛଦ୍ମବେଶୀ, ସେ କିନ୍ନର ନୁହଁ, ସେ ଜଣେ ପୁଅ ପିଲା ଶାଢ଼ୀ ଚୁଡ଼ି ପିନ୍ଧିକି ମଦ ପିଇକି ସେମାନେ ପଇସା ବିକାବୁତି କରନ୍ତି। ସେଟାକୁ ଆମେ ବି ତ ନିନ୍ଦା କରୁ। ଆଜି ଆମେ ମୁଁ ଏବେ କାଲି ରାତିଠୁ ଖୋଜୁଥିଲି, ରାତିଠୁ ପାଇନଥିଲେ। ସକାଳୁ ଭୋର ଭୋର ଆମେ କାଚଗୁଡ଼ି ସାହିରେ ଯାଇ ଖୋଜୁଥିଲୁ। ଆଉ କିଛି ଯେଉଁ ଆଦିବାସୀ ପଡ଼ା ସାତପଡ଼ିଆ ସେ କାଚଗୁଡ଼ି ସାହିରେ ଆମେ ସେଇଠି ସେ ପିଲାଙ୍କୁ ରେସ୍କ୍ୟୁ ସେ 2ଟା ଛଦ୍ମବେଶୀ କିନ୍ନର ଯେଉଁ କିନ୍ନର ନୁହେଁ ପୁରୁଷ 2ଟା ତାଙ୍କୁ ଧଇଲୁ। ଆଉ ସେ ଛୁଆକୁ ଧଇଲୁ। ଆମେ ଠାକୁର ମୁଣ୍ଡା ଆଇଆଇସିକି ଆମେ ଇନଫର୍ମେସନ୍ ଦେଇଛୁ। ସେମାନେ ଆଇଛନ୍ତି ଆମର ଆଦର୍ଶ ଥାନା ଯାଜପୁରରେ। ଆମେ ଆଣିକି ସେଇଠି ହ୍ୟାଣ୍ଡଓଭର କରିଛୁ ପିଲାଙ୍କୁ। ନିଶ୍ଚିନ୍ତ ଏଇଟା ଦେଖନ୍ତୁ ଆପଣ ମାନେ ଏଇ ଗଣମାଧ୍ୟମ ଦ୍ୱାରା ଏଇଟା ମେସେଜ ଯାଉ ସମାଜକୁ। କିନ୍ନର ନୁହେଁ, ବାରମ୍ବାର କିନ୍ନର ନୁହେଁ। କିଏ ଗୋଟେ ପୁଅ ପିଲା ଶାଢ଼ୀ ପିନ୍ଧିଦେଲେ ସେ କିନ୍ନର ହେଇଯାଏନି। କିନ୍ନର ଗୋଟେ ପରମ୍ପରା, କିନ୍ନର ଗୋଟେ କଲଚର। ଆଉ କିନ୍ନର ମାନେ ଗଭର୍ଣ୍ଣମେଣ୍ଟର ତାର ଆଇଡି ପ୍ରୁଫ୍ ଅଛି। ଆଉ ସେ ଟ୍ରାନ୍ସଜେଣ୍ଡର ଆଇଡି ପ୍ରୁଫ୍ ହେଲେ ସେ କିନ୍ନର ତାକୁ ସେତେବେଳେ କିନ୍ନର କୁହନ୍ତୁ। ପ୍ଲିଜ ଦୟା କରିକି କିଏ ଶାଢ଼ୀ ଚୁଡ଼ି ପିନ୍ଧିଲେ କିନ୍ନର ନୁହଁ। ଆପଣ ଦେଖନ୍ତୁ ସେ କିନ୍ନର କି କିନ୍ନର ନୁହଁ କି ଛଦ୍ମବେଶୀ ବେଶରେ ବହୁତ ଆପଣ ଜାଣିଥିବେ ଯାଜପୁର ଏରିଆରେ କିଛି ଦିନ ତଳେ କିଛି ଲୋଟେରା ଚୋର ମାନେ ଶାଢ଼ୀ ପିନ୍ଧିକି କିନ୍ନରଙ୍କ ନାଁ ନେଇକି ଶାଢ଼ୀ ପିନ୍ଧି ସେମାନେ ଲୁଟପାଟ କରୁଥିଲେ। ଏମାନେ ବିଭିନ୍ନ ପ୍ରକାର ମାନେ ମାନେ ଚୋରି ଡକାୟତି ତସ୍କରୀ ଆଉ ମାନେ ଦୁନିଆ ଲିପ୍ତ ଲୋକମାନେ ରହୁଛନ୍ତି, ଯେଉଁମାନେ ପୁଅ ପିଲା ପୁରୁଷ ମାନେ ଆମର ଖାଲି କିନ୍ନର ନାଁକୁ ନେଇ ବଦନାମ କରୁଛନ୍ତି। ମୁଁ ଦୟା କରିକି ସବୁବେଳେ ଆମର ଗଭର୍ଣ୍ଣମେଣ୍ଟକୁ, ଜିଲ୍ଲା ପ୍ରଶାସନକୁ, ପୋଲିସକୁ ମାନେ ସମସ୍ତଙ୍କୁ ଅନୁରୋଧ କରୁଛି ଆପଣ ପ୍ରଥମ ମାନେ ତାକୁ ଚିହ୍ନଟ କରନ୍ତୁ, ତାପରେ କିନ୍ନର ନାଁ ନିଅନ୍ତୁ। ମୁଁ ତ ଆଜ୍ଞା ଜାଣି ନାହିଁ ସେଇଗୁଡାକ। ତାପରେ ସେଠି ତା ମା ମତେ ଛାଡିକି ସେ ପଳେଇଥିଲା। ତାର ସେଠୁ ମୋ ସହିତ ରହିଥିଲା। ସେଠୁ ମୁଁ ଜଗିଲି ସେମିତି ବସ୍ ଷ୍ଟାଣ୍ଡରେ। ତାର ନାଇଁ ତା ମା ଆସିଲାନି। ତାର ମୁଁ କହିଲି ମୋ ପାଖରେ ରହିଯାଉ, ପଳେଇ ଆସିଲି ମୁଁ ଧରିକିରି ତାପରେ ତାକୁ ଜାଣିକିରି। ଆଉ ଏମିତି ହେଇଛି ଆଜ୍ଞା। ମୁଁ ମୋର କାଚ କରିକି ପଳେଇଲି। ହଁ ଯାଇଥାନ୍ତି ଆଜ୍ଞା, ସେଟା ତ ମୁଁ ଟିକେ ଭଲ ଲାଗିଲାନି, ଦେହ ଖରାପ ଥିଲା, ସେଥିଲାଗି ମୁଁ ରହିଗଲି। ଆଜ୍ଞା ପୁରୁଷ ନା କିନ୍ନର? ପୁରୁଷ। ପୁରୁଷ ହେଇକି ତମେ କାହିଁକି କିନ୍ନର ବେଶ ଧାରଣ କରିକି ଏମିତି ବୁଲୁଛ? ଏମିତି ଆଜ୍ଞା କରୁଛୁ। କାହିଁକି? କିଛି ନାହିଁ ଆଜ୍ଞା, ତାଙ୍କୁ ମୁଁ ଦେଇ ଦେଇଥାନ୍ତି ତାଙ୍କୁ। ଆଣିଥିଲ କୋଉ ଦେଶର କି ଆଣିଥିଲ 3 ଦିନ ହେଲା? ନାଇଁ ତା ମା ନଥିଲା ବୋଲିକି ମୁଁ ଆଣିଥିଲି। ସେଥିଲାଗି ତାକୁ ମୁଁ ପୁଣି ନେଇକିରି ଯାଇଥାନ୍ତି ସେଠିକି। ଆଜ୍ଞା ମୋ ଦିଦି ଘରକୁ ଆସିଥିଲି। ତମେ ଏମିତି କେତେ ଜଣ କିନ୍ନର ପୁରୁଷ ବେଶରେ ବୁଲୁଛ ଏଠି ରହିଛି? ଏଠି ତ କେହି ନାହିଁ, ମୁଁ ତ ମୋର ଆସିଛି ଏକୁଟିଆ। ଆଜ୍ଞା ମୋ ନାଁ ହଉଛି ନିରଞ୍ଜନ ଲାଳ। ଆଉ ହଉଛି ମୁଁ ଏ ବିଷୟରେ କିଛି ଜାଣି ନାହିଁ। ଘର କୋଉଠି? ଘର ହଉଛି ଆମର ଏଇ ଯୋଉ କାଚଗୁଡିରେ ମୁଁ ରହୁଛି। ଘର ହଉଛି ବାତ ଆମର। ଆଉ ଏଠି ମୁଁ କିଛି ବିଷୟରେ ମୁଁ ଜାଣି ନାହିଁ, କିନ୍ତୁ ମୁଁ ଏମିତି ପେଟ ପାଳିକି ଏମିତି ମାନେ ମାଗିକି ଖାଉଥିଲି। ଯେ ତମେ କିନ୍ନର ବେଶ ଧରିକି ଯୋଉ ଚୋରି କରୁଛ? ନାଇଁ ସେଟା ଆଜ୍ଞା ମୁଁ କେବେ କରିନି କି ହେବେ। ସେ ଛୁଆ ଚୋରି କରିକି ଆଣିଲାଣି? ସିଏ ଆଣିଲାନି ଆଜ୍ଞା, ମୋ କତିରେ ଶନିବାର ଦିନ ଆଣିକି ସକାଳେ 10ଟା ଦେଇଛି, କିନ୍ତୁ ସେ ଶୁକ୍ରବାର ଦିନ ଧରିକି ଆଇଲାନି। ସିଏ ମତେ ସେମିତି କିଛି କହିନାହିଁ, ମୁଁ କିଛି ଜାଣିନି। ସେଠି ବି ଆମର ଏଠି ବି ସାହି ପଡ଼ିଶା ବି ଲୋକ ଅଛନ୍ତି, ଦେଖିଛନ୍ତି। ତାପରେ ମୋ କତିକି ଖବର ଫୋନଟେ କଲେ ତ ମୁଁ କହିଲି ଆଉ ଠିକ୍ ଅଛି, ଛୁଆଟା ଯଦି ଆଣିଛୁ ଆଉ କିଛି ନା, କାଜଲ ମମି ମା ପାଖକୁ ତୁ ଯାଉନି ଡାଇରେକ୍ଟ ନେଇକି ନା। କହିଲା ତ ମତେ ଡର ଲାଗୁଛି, ମୁଁ ଯିବି ନାହିଁ, ଆଉ ତୁ ଆଇ। ମୁଁ କହିଲି ମୁଁ ତ ସେଠି ମତେ ମମି ମତେ ବାଡ଼ଉଛନ୍ତି, ମୁଁ ତାଙ୍କ ଏଠି କରୁଥିଲି ବୋଲି ଆଉ ମତେ ଇଏ। ତାପରେ ମୁଁ ସେଠି କହିଲି ନା ତୁ ଯେ ଥାନାକୁ ତୁ ଡାଇରେକ୍ଟ ଯା। ମୁଁ କିନ୍ତୁ ସେ ଛୁଆ ବିଷୟ ମୁଁ ଜାଣିନି। ଯେତେ ହଉ ହେଲା, ଛୁଆଟାକୁ ଆଣିଛନ୍ତି, ମୋ ଘର କିଛି ଛାଡ଼ିଦେବି, ତୁ ଯା ଆଗେ ଥାନାକୁ ଯା, କାଜଲ ମମି ପାଖକୁ ଫୋନ କର, ଖବର କର। ଏହା କହିଛି। ସେ ତାର ଆଉ ମୋ କଥା ଶୁଣି କହିଲା ମୁଁ ନା ନିଜେ ନେଇକି ଯିବି। ସେଇଟା ମୁଁ ନଥିଲା ପରେ ମୁଁ ପଳେଇଲି, ମୁଁ ବାପା ମା ପାଖକୁ ଟିକେ ପଳେଇଲି। ସେ ଛୁଆ ଥାଆନ୍ତି ସବୁ ଥିଲେ। ସେ କେମିତି କହିପାରିବିନି ଆଜ୍ଞା, ମୁଁ କହିପାରିବିନି ତା, ମୁଁ ଜାଣିନି ସେ ବିଷୟରେ, ଛୁଆ ବିଷୟରେ। ତାପରେ ଛୁଆର ମା ବି କହିବେ, ତା ବାପା ମା କହିବେ, ମୁଁ ମତେ ବି ଦେଖିନାହାନ୍ତି କି ମୁଁ ଜାଣିନି।